ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କେବଳ ଏକ କାହାଣୀ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ସେଇ ଅଶାନ୍ତ ମନର ଏକ ଆଇନା। ଆମେ ସମସ୍ତେ ଗୋଟିଏ ଜିନିଷ ପଛରେ ଦୌଡ଼ୁଛନ୍ତି, ସେ ହେଉଛି ଶାନ୍ତି। କିନ୍ତୁ ଆମେ ତାକୁ ଖୋଜୁଛନ୍ତି କୋଳାହଳ ଭିତରେ, ଶବ୍ଦ ଭିତରେ ଆଉ ଅନ୍ୟମାନଙ୍କ ଯୁକ୍ତି ଭିତରେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ସବୁଠୁ ବଡ଼ ଉତ୍ତର ନୀରବତା ଭିତରେ ହିଁ ଲୁଚି ରହିଛି? ଆଜିର କାହାଣୀ ହେଉଛି ଆକାଶ, ଜଣେ ଯୁବକର ନାମ। ଆକାଶ ଜଣେ ଖୁବ୍ ବୁଦ୍ଧିମାନ ଯୁବକ, କିନ୍ତୁ ତାର ଗୋଟିଏ ସବୁଠୁ ବଡ଼ ସମସ୍ୟା ଥିଲା, ସେ ଖୁବ୍ ଶୀଘ୍ର ରାଗି ଯାଉଥିଲା। ଯିଏ ତାକୁ ଯାହା କହୁଥିଲା, ସେ ତାର 10 ଗୁଣା ଉତ୍ତର ଫେରାଇ ଦେଉଥିଲା। ସେ ଭାବୁଥିଲା ଯେ ଯିଏ ଅଧିକ ପାଟି କରେ, ସିଏ ହିଁ ଶକ୍ତିଶାଳୀ। ଦିନେ ନିଜ ଜୀବନରୁ ହତାଶ ହୋଇ ଆକାଶ ଜଣେ ଜ୍ଞାନୀ ସାଧୁଙ୍କ ପାଖକୁ ଗଲା। ସେଠାରେ ସେ ଦେଖିଲା, ସାଧୁ ଜଣକ ଗୋଟେ ବଡ଼ ପଥର ଉପରେ ଚୁପଚାପ ବସିଛନ୍ତି। ଆକାଶ ପାଟି କରି କହିଲା, "ଗୁରୁଦେବ, ମୁଁ ମୋ ଜୀବନଠାରୁ ହାରିଗଲିଣି। ସମସ୍ତେ ମୋତେ କଷ୍ଟ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଜବାବ ଦେଇ ଦେଇ କ୍ଳାନ୍ତ ହେଇଗଲିଣି। ମୋତେ କୁହନ୍ତୁ, ମୁଁ କେମିତି ଶାନ୍ତ ପାଇବି?" ସାଧୁ ଜଣକ ଏକ ପାତ୍ରରେ ପାଣି ନେଇ ସେଥିରେ କିଛି ଧୂଳି ମିଶାଇ ଦେଲେ। ପାଣି ପୁରା ଗୋଳିଆ ହେଇଗଲା। ସାଧୁ କିଛି ନ କହି ସେ କେବଳ ସେଇ ଗୋଳିଆ ପାଣିକୁ ଚାହିଁ ରହିଲେ। ଆକାଶ ବିରକ୍ତ ହୋଇ ପଚାରିଲା, "ଆପଣ ଚୁପ୍ କାହିଁକି? ମୋତେ ଉତ୍ତର ଦିଅନ୍ତୁ।" ସାଧୁ ଧୀର ସ୍ୱରରେ କହିଲେ, "ଅପେକ୍ଷା କର ପୁଅ, ଏହି ପାଣିକୁ ସ୍ୱଚ୍ଛ ହେବାକୁ ଦିଅ।" ଧୀରେ ଧୀରେ ଧୂଳିତକ ତଳେ ବସିଗଲା ଏବଂ ପାଣି ନିର୍ମଳ ହୋଇଗଲା। ସାଧୁ କହିଲେ, "ଆକାଶ, ଯେତେବେଳେ ପାଣି ଗୋଳିଆ ଥିଲା, ତାକୁ ତା ଭିତରୁ କିଛି ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ପାଣି ଶାନ୍ତ ହେଲା, ସବୁକିଛି ସ୍ପଷ୍ଟ ହୋଇଗଲା। ତୁମ ମନ ବି ଠିକ୍ ସେମିତି। ତୁମେ ଯେତେ ପାଟି କରିବ, ତୁମ ଜୀବନ ସେତେ ଅଶାନ୍ତ ହେବ। ତେଣୁ ଆଜିଠୁ ଗୋଟିଏ ମାସ ତୁମେ ଏହି ଆଶ୍ରମରେ ରୁହ ଏବଂ ମୌନବ୍ରତ ପାଳନ କର।" ଆକାଶ ଏକାକୀ ବସିଛି। ସେ ପ୍ରକୃତିକୁ ଦେଖୁଛି, ଗଛଲତା ଏବଂ ପକ୍ଷୀଙ୍କୁ ନିରୀକ୍ଷଣ କରୁଛି। ପ୍ରଥମେ ପ୍ରଥମେ ଆକାଶକୁ ଖୁବ୍ ଅସ୍ତବ୍ୟସ୍ତ ଲାଗିଲା। ତା ଭିତରରେ ଥିବା ଅହଙ୍କାର ତାକୁ କହିବାକୁ ପାଇଁ ବାଧ୍ୟ କରୁଥିଲା। କିନ୍ତୁ ସପ୍ତାହ ପରେ ଚମତ୍କାର ହୋଇଗଲା। ଆକାଶ ବୁଝିପାରିଲା ପତ୍ରର ମର୍ମର ଶବ୍ଦକୁ। ସେ ଅନୁଭବ କରିପାରିଲା ନିଜ ହୃଦୟର ସ୍ପନ୍ଦନକୁ। ସେ ବୁଝିପାରିଲା, ସେଇ ଲୋକମାନଙ୍କ ଉପରେ ସେ ରାଗୁଥିଲା, ସେମାନେ ଭୁଲ ନଥିଲେ, ବରଂ ତାର ଶବ୍ଦ ହିଁ ବିଷାକ୍ତ ଥିଲା। ଆକାଶ ଚେହେରାରେ ଏକ ଅଦ୍ଭୁତ ଉଜ୍ଜ୍ୱଳତା ଏବଂ ଶାନ୍ତି। ଯେତେବେଳେ ଆମେ ଚୁପ୍ ରହୁ, ଆମେ ଶକ୍ତି ସଞ୍ଚାର ହୁଏ। ଆମେ ଦୁନିଆକୁ ଭଲ ଭାବରେ ଦେଖିପାରୁ। ଆପଣ ଜାଣନ୍ତି, ଜଣେ ମୂର୍ଖ ବ୍ୟକ୍ତି କଥାରେ ଉତ୍ତର ଦିଏ, କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ନୀରବତାର ଉତ୍ତର ଦିଏ। ଆକାଶ ବୁଝିଗଲା ଯେ ନୀରବତା କୌଣସି ଦଣ୍ଡ ନୁହେଁ, ବରଂ ଏହା ଏକ ପୁରସ୍କାର। ବନ୍ଧୁଗଣ, ଯଦି ଆପଣ ବି ନିଜ ଜୀବନରେ ଏହି ଶାନ୍ତି ଚାହୁଁଛନ୍ତି, ତେବେ ଏହି ତିନୋଟି କଥାକୁ ମନେ ରଖନ୍ତୁ। ପ୍ରଥମଟି, ପ୍ରତ୍ୟେକଟି ଯୁକ୍ତିର ଉତ୍ତର ଦେବା ଜରୁରୀ ନୁହେଁ। କେବେ କେବେ ହାରିଯିବା ହିଁ ସବୁଠୁ ବଡ଼ ଜିତିବା ହୋଇଥାଏ। ଦ୍ୱିତୀୟଟି, ନିଜ ପାଇଁ ସମୟ ବାହାର କରନ୍ତୁ। ଦିନ ସାରା କୋଳାହଳ ଭିତରୁ ଅନ୍ତତଃ 15 ମିନିଟ୍ ଚୁପ୍ ହୋଇ ବସନ୍ତୁ। ତୃତୀୟଟି, ଶବ୍ଦ କମ୍, କାମ ଅଧିକ। ଆପଣଙ୍କ ସଫଳତା ପାଟି କରି କହିବା ଦରକାର ନାହିଁ। ଆପଣଙ୍କ କର୍ମ ହିଁ ତାର ଜବାବ ଦେଇଦେବ। ମନେ ରଖନ୍ତୁ, ସମୁଦ୍ର ଯେତେ ଗଭୀର, ସେ ସେତେ ଶାନ୍ତ। ଆପଣ ବି ନିଜ ଜୀବନକୁ ଗଭୀର କରନ୍ତୁ, ନୀରବତାକୁ ଆପଣାନ୍ତୁ। ଦେଖିବେ, ଦୁନିଆ ଆପଣଙ୍କୁ ଆପେ ଆପେ ସମ୍ମାନ ଦେବ। ରହୁଛି, ପୁଣି ଦେଖାହେବା ଏମିତି ଏକ ହୃଦୟ ଛୁଆଁ ଗଳ୍ପ ସହିତ। ନମସ୍କାର, ଜୟ ଜଗନ୍ନାଥ।